ଦ୍ୱାରକାପୁରକୁ ଶ୍ରୀକୃଷ୍ଣଙ୍କର ମନୋହର ରୂପ ଦେଖିବାକୁ ଆସିଛନ୍ତି। ବ୍ରହ୍ମା ଓ ଦେବଗଣ ତାଙ୍କର ସ୍ତବସ୍ତୁତି କରିଛନ୍ତି। ଭଗବାନଙ୍କ ଲୀଳାଗୁଣ ଶ୍ରବଣରେ ବୃଦ୍ଧିପ୍ରାପ୍ତ ଶ୍ରଦ୍ଧା ଦ୍ୱାରା ସାତ୍ତ୍ୱିକ ଚିତ୍ତ ଲୋକଙ୍କର ଯେଉଁ ପ୍ରକାର ଚିତ୍ତଶୁଦ୍ଧି ଘଟେ, ବେଦାଧ୍ୟୟନ, ବେଦ ଅର୍ଥ ଶ୍ରବଣ କି ଦାନ ତପସ୍ୟା ଦ୍ୱାରା କାମନା ବାସନା ଯୁକ୍ତ ଜୀବଙ୍କର ସେପରି ଚିତ୍ତଶୁଦ୍ଧି ସମ୍ଭବପର ନୁହେଁ। ଗଣ ଉବାଚ ସେ ପାଦ ପଦ୍ମୀ ଭଗବାନ ପବିତ୍ର କର ଆମ୍ଭ ମନ ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭ ଗଣ ଧୂମକେତୁ ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ କହିପାରେ ଗୁଣ ସୀମା ନାସିକା ରନ୍ଧ୍ରେ ରଜ୍ଜୁ ଭେଦି ଦୃଢ଼େ ବୃଷଭ ଜେହ୍ନେ ବାନ୍ଧି ସେ ପୁଣି ବନ୍ଦୀ ଶାଳେ ଥାନ୍ତି ଅନ୍ୟୋନ୍ୟେ ହିଂସା ଚରନ୍ତି। ଷୋଡ଼ଶ ସହସ୍ର ତୋର ମଣି ତୁମ
ଜାଣି ବିବିଧ କାମ ପୁଷ୍ପ ସରି କଟାକ୍ଷ ଭୃଭଙ୍ଗୀ ବିକାରେ ବଂଶ ମାରି ଧରଣୀ ସଙ୍କଟୁ ଧରି।